ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତେଣୁ ଆପଣମାନେ ବହୁତ ଅନୁରୋଧ କରିଥିଲେ ଯେ ଜୀବନଚର୍ଯ୍ୟା ଭିତରେ ଆମ୍ଭେମାନେ ପ୍ରତିଦିନ କିଛି ଶୁଭ ସଙ୍କେତ ପାଉ, କିଛି ଅଶୁଭ ସଙ୍କେତ ପାଉ, କିନ୍ତୁ ଆମ୍ଭେମାନେ ଆଜି ଭିଡ଼ିଓରେ ସେଇ କଥାକୁ ହିଁ ରଖିଛୁ। ଶୁଭ କ'ଣ ଆଉ ଅଶୁଭ କ'ଣ ମନେ ରଖିଥାନ୍ତୁ, ଆପଣମାନେ ସେଇ ଅନୁସାରେ କାର୍ଯ୍ୟ କରିବେ, ଆପଣଙ୍କ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ଭିଡ଼ିଓକୁ ଦେଖିସାରିଲା ପରେ ଗୋଟିଏ ସେୟାର ନିଶ୍ଚିନ୍ତ କରିବେ ଯଦି ଭଲ ଲାଗିଲା, କାହିଁକିନା ଏହା ଅନ୍ୟର ମଧ୍ୟ ଉପକାରରେ ଲାଗିବ। ଯଦି ସକାଳୁ ଉଠି ଆପଣ ନିଜ ପାପୁଲିକୁ ଦେଖୁଛନ୍ତି, ତାପରେ ଶଯ୍ୟା ତ୍ୟାଗ କରୁଛନ୍ତି, ପାପୁଲି ଦେଖିଲେ ଆପଣଙ୍କର ଅତିଶୟ ଶୁଭ ହୋଇଥାଏ ଭକ୍ତବନ୍ଧୁ, କାହିଁକିନା ଆପଣ ଉଠିସାରିବା ପରେ ଯଦି କୃପଣ ମୁଖ ଦର୍ଶନ କରନ୍ତି, କ୍ରୋଧି ମୁଖ ଦର୍ଶନ କରନ୍ତି, ଆଉ କଳିହୁଡ଼ି ଲୋକଙ୍କର ମୁଖ ଦର୍ଶନ କରନ୍ତି ନାରୀମାନଙ୍କର, ଆପଣଙ୍କର ଅତିଶୟ ଅଶୁଭ ହୋଇଥାଏ। ତ ସେଥିପାଇଁ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ହସ୍ତକୁ ଦେଖି ଆପଣ ଶଯ୍ୟା ତ୍ୟାଗ କଲେ ଏହା ଅତିଶୟ ଶୁଭ ହୋଇଥାଏ। ଘରେ ଯଦି ଆପଣ ଚୁଚୁନ୍ଦ୍ରା ଦେଖୁଛନ୍ତି ଏହା ଅତିଶୟ ଶୁଭ ହୋଇଥାଏ, ଚୁଚୁନ୍ଦ୍ରାକୁ କେବେ ବି ବାଡ଼ନ୍ତୁ ନାହିଁ। ଆଉ ଆପଣଙ୍କର କାହିଁକିନା ଘରେ ଚୁଚୁନ୍ଦ୍ରା ଦେଖିଲେ ଆପଣଙ୍କର ଧନ ପ୍ରାପ୍ତି ହେବ ଆଗକୁ। ଘରେ ଯଦି ବୁଢ଼ିଆଣୀ ଜାଲ ବିଛେଇ ଚାଲିଛି, ଜାଣନ୍ତୁ ଏହା ଅଶୁଭ, ବୁଢ଼ିଆଣୀ ଜାଲକୁ ଆପଣ ଦୂର କରନ୍ତୁ। ତା ସହିତ ଅମାବାସ୍ୟା ଦିନ ଘରର ଅଳିଆ ବାହାର କରିଦିଅନ୍ତୁ, ଏହା ଶୁଭ ହୋଇଥାଏ, କିନ୍ତୁ ପୂର୍ଣ୍ଣମୀ ଦିନ ଘରର ଅଳିଆ କେବେ ବି ବାହାର କରନ୍ତୁ ନାହିଁ। ଘର ଉପରେ ଯଦି ପକ୍ଷୀ କୁଳି ଖାଇ ଆପଣଙ୍କର ପକାଇଲା, ଜାଣନ୍ତୁ କି ପିଜୁଳି ଖାଇ ପକାଇଛି, ଆପଣ ଜାଣନ୍ତୁ ବହୁତ ଶୁଭ ହୋଇଥାଏ। ଯେହେତୁ ଯିବା ରାସ୍ତାରେ ଯଦି ନେଉଳ ଆପଣ ଦେଖିଲେ ଶୁଭ ହୋଇଥାଏ, ଯଦି ନେଉଳ ଆପଣଙ୍କୁ ଦେଖି ଦୁଇ ଗୋଡ଼ ଟେକିଲା, ଜାଣନ୍ତୁ ଆପଣଙ୍କର ଆଉ କୌଣସି ବାଧାବିଘ୍ନ ଆଜି ଦିନରେ ନାହିଁ, ଆପଣଙ୍କର ବାଧାବିଘ୍ନ ଆଜି ଦିନରୁ କଟିଗଲା, ଆପଣଙ୍କ ଆଗ କଷ୍ଟରେ ବିପଦ ମଧ୍ୟ କଟିଯାଏ, ଏହା ଅତିଶୟ ଶୁଭ ଯଦି ନେଉଳ ଦୁଇ ଗୋଡ଼ ଟେକିକି ଆପଣଙ୍କୁ ଦେଖାଦିଏ। ତାପରେ ଆପଣ ଯିବା ରାସ୍ତାରେ ଯଦି ସର୍ପ ଆପଣ ଦେଖନ୍ତି, ସର୍ପ ରାସ୍ତା କାଟି ଯାଉଛି, କିଛି କ୍ଷଣ ମଧ୍ୟ ରହିଯିବାର କଥା ଅଛି, କାହିଁକିନା ସର୍ପ ଦେଖିଲେ ଆପଣଙ୍କର ଅଶୁଭ ହୋଇଥାଏ। ତେଣୁ ଜନ୍ମ ମାସରେ ଯଦି ରାସ୍ତା କାଟିକି ଯାଉଛି ଆପଣଙ୍କର ସର୍ପ, ଆପଣ ଟିକେ ରହିଯାଆନ୍ତୁ। ତେଣୁ ଜନ୍ମ ମାସରେ ପୁଅ ଝିଅ ବିବାହ କଲେ ଏହା ଅଶୁଭ ହୋଇଥାଏ, ପୁଅ ପିଲାମାନଙ୍କର ଜନ୍ମ ମାସରେ କେବେ ବିବାହ କରାନ୍ତୁ ନାହିଁ। ତାପରେ ଗାଧୋଇବା ପରେ ଆପଣ ତେଲ କେବେ ଲଗାନ୍ତୁ ନାହିଁ, ଏହା ହେଉଛି ଅଶୁଭ ହୋଇଥାଏ। ମୁଣ୍ଡରେ ହାତ ଦେଇ ବସିଲେ ଆପଣଙ୍କର ଅଶୁଭ ହୋଇଥାଏ, ଯେଉଁମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ତେବେ କେବେ ବି ବସନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତେଣୁ ଆପଣ ସିନ୍ଦୁର ପିନ୍ଧିଲା ବେଳେ ଯଦି ସିନ୍ଦୁର ଢାଳି ଯାଉଛି ଏହା ଅଶୁଭ ହୋଇଥାଏ, ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ପୁଣି ଥରେ ସିନ୍ଦୁର ଆପଣ ଲଗାନ୍ତୁ। ଆଉ ଯେଉଁ ସିନ୍ଦୁର ଗୁଡ଼ିକ ତଳେ ପଡ଼ିଯାଉଛି ତାକୁ ତୋଳିକି କେବେ ରଖିକି ଆପଣ ଲଗାନ୍ତୁ ନାହିଁ, ଆଉ ମନେ ରଖିଥାନ୍ତୁ ସେ ସିନ୍ଦୁରକୁ ପାଣିରେ ଉଭେଇ ଦିଅନ୍ତୁ। ତାପରେ ଆପଣ ମନେ ରଖିଥାନ୍ତୁ ଟଙ୍କା ଗଣିଲା ବେଳେ ଯେଉଁମାନେ ଛେପ ଲଗାଇ ଟଙ୍କା ଗଣନ୍ତି, ଛେପ କେବେ ବି ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ମନେ ରଖିଥାନ୍ତୁ ଜଳଦାନ କଲେ ଅତିଶୟ ଶୁଭ ହୋଇଥାଏ, ଯେଉଁମାନେ ସୁଶୀଳା ଅଛନ୍ତି ତାଙ୍କୁ ଜଳଦାନ ନିଶ୍ଚିନ୍ତ ଭାବରେ କରନ୍ତୁ। ଧଳା ପେଚା ଯଦି ଘରେ ବସିଲା ଆପଣ ଜାଣନ୍ତୁ ଅତିଶୟ ଶୁଭ, କିନ୍ତୁ କଳା ପେଚା ଅଶୁଭ ହୋଇଥାଏ, ଏହା ଅଶୁଭର ସଙ୍କେତ, ଗାଡ଼ିରେ ବାଡ଼େଇ ହୋଇଗଲେ ମଧ୍ୟ ଅଶୁଭର ସଙ୍କେତ। ଯଦି ଆପଣ କଳା ପେଚା ଆପଣଙ୍କ ମୁଣ୍ଡ ଉପରେ ବସିଯାଉଛି, ଆପଣଙ୍କ ଧାର ଋଣଗ୍ରସ୍ତ ହୋଇକି ଆପଣ କ'ଣ ମୁଣ୍ଡରେ ତୋର ପେଚା ବସିଲାଣି, ଅର୍ଥାତ୍ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତି। ତେଣୁ ଆପଣ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଘରେ ପେଚା ବସିଲେ ଘରେ ହୋମ ଟିକେ କରନ୍ତୁ, 100 ଘିଅ ପୋଡ଼ି ଦିଅନ୍ତୁ, ତାପରେ ଏହା ହେଉଛି ଆପଣଙ୍କର ପ୍ରତିକାର। ଠାକୁର ମନ୍ଦିରରେ କିଛି ସମୟ ଆପଣ ବସିଲେ ଶୁଭ ହୋଇଥାଏ, ତରତର ହୋଇ ମନ୍ଦିରରୁ ପଳାଇ ଆସନ୍ତୁ ନାହିଁ, କିଛି କ୍ଷଣ ମନ୍ଦିରରେ କାଟନ୍ତୁ। ଗାଈ ଆଖିରୁ ଲୁହ ଗଡ଼ିଲେ କିନ୍ତୁ ଅଶୁଭ ହୋଇଥାଏ, ଗାଈ ଆଖିରୁ ଦେଖିବେ ଲୁହ ଗଡ଼ିଲେ, ଆପଣ ପ୍ରତିଦିନ ଗାଈକୁ ଅଧଘଣ୍ଟି ଆଉଁସନ୍ତୁ, ଖାଇବାକୁ ଦିଅନ୍ତୁ, ଚାରା ଦିଅନ୍ତୁ, ଗାଈ ପଛରେ ରୁହନ୍ତୁ, ଏହା ଆପଣଙ୍କ ଲାଭ ହୋଇଥାଏ। ଆପଣ ମନେ ରଖିଥାନ୍ତୁ ଘରୁ ଯଦି ବିଛା ବାହାରୁଛି ଏହା ଅତିଶୟ ଶୁଭ ହୋଇଥାଏ, ଆଉ ମନେ ରଖିଥାନ୍ତୁ ବିଛାକୁ କେବେ ମାରନ୍ତୁ ନାହିଁ, କାହିଁକିନା ବିଛା ନିଜ ଜୀବନକୁ ଦେଇ ତା ପିଲାମାନଙ୍କୁ ବଡ଼ କରିଥାଏ, ବିଛା ଦେଖିଲେ ଶୁଭ ହୋଇଥାଏ। ଚର୍ମରୋଗ ଦୂର ପାଇଁ ଆପଣ ମନେ ରଖିଥାନ୍ତୁ ଯାହାଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ଚର୍ମରୋଗ ରହୁଛି, ସେମାନେ ମାଟିରେ ମୁଣ୍ଡ ଲଗାଇ ସେମାନେ ମୁଣ୍ଡିଆ ମାରନ୍ତୁ, କାହିଁକିନା ଭୂମିର ଆଶୀର୍ବାଦ ରହିଲେ ଆପଣଙ୍କର କ'ଣ ହେବ ନା ସ୍କିନ୍ ରୋଗ ଦୂର ହୋଇଯିବ। ମାଟିରେ ମୁଣ୍ଡ ଲଗାଇ ପ୍ରତିଦିନ ସକାଳୁ ଆପଣ ମୁଣ୍ଡିଆ ମାରନ୍ତୁ, ସୂର୍ଯ୍ୟ ପ୍ରଣାମ ଆପଣ କରନ୍ତୁ। ବାରମ୍ବାର କ୍ରୋଧ ଆସିଲେ ଆପଣ ପାଦ ଧୁଅନ୍ତୁ, ମିରର୍ ଦେଖନ୍ତୁ, ଆଉ ଗୋଟିଏ ଗ୍ଲାସ୍ରେ ପାଣି ନେଇ ଆପଣ କ'ଣ କରନ୍ତୁ ନା ଓମ୍ ନମଃ ଶିବାୟ 21 ଥର ଜପ କରି ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ ଆସ୍ତେ ଆସ୍ତେ ମଧ୍ୟ ଶାନ୍ତ ହୋଇଯିବ। ସେଜରୁ ଉଠିଲେ ବିଞ୍ଛଣା ସାଙ୍ଗେ ସାଙ୍ଗେ ଝାଡ଼ନ୍ତୁ, ପକାଇ ବିଞ୍ଛଣା ରଖିଲେ ଅଶୁଭ ହୋଇଥାଏ, ଘର ସାଙ୍ଗେ ସାଙ୍ଗେ ଓଳେଇ ଦିଅନ୍ତୁ, କାହିଁକିନା ବାସି ଘର ପଡ଼େ ନା ଏହା ଅଶୁଭ ମଧ୍ୟ ହୋଇଥାଏ, ଯାହା ପାଇଁ ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାଏ। ସେଜ ଉପରେ ବସି ପିଲାମାନଙ୍କୁ ମନା କରନ୍ତୁ ପାଠ ପଢ଼ିବା ପାଇଁ, ଏହା ଅଶୁଭ ହୋଇଥାଏ। ଖାଇବାକୁ ଦେଲେ ଆପଣ ଲୁଣ କେବେ ବାମ ହାତରେ ଯେଉଁ ଲୁଣ ଆପଣ ପକାଉଛନ୍ତି କେବେ ବି ଲୁଣ ଲାଗିଥିବା ହାତକୁ ଆପଣ ଦେହରେ ପୋଛି ଦିଅନ୍ତୁ ନାହିଁ, ଅନେକ ଅଛନ୍ତି ବସ୍ତ୍ରରେ ପୋଛି ଦିଅନ୍ତି, ଏହାଦ୍ୱାରା ଅଶୁଭ ହୋଇଥାଏ।
ନାକ କାନ ପାଟିରେ ହାତ ପୁରାନ୍ତୁ ନାହିଁ। କାହିଁକିନା ଆପଣ କେତେବେଳେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏହା ଅଶୁଭ ହୋଇଥାଏ। ଅନେକ ଲୋକ ପାନ ଖାଆନ୍ତି, ଦାନ୍ତ ଖୋଳନ୍ତି, ସେଇ ହାତ ଅଇଁଠା ହାତ ହିଁ ରହିଥାଏ। ତେଣୁ ଆପଣ ଯେଉଁମାନେ ହାତ ଅଇଁଠା କରୁଛନ୍ତି ତାଙ୍କୁ ସତର୍କ କରିଦିଅନ୍ତୁ, ହାତ ଧୋଇବାକୁ କୁହନ୍ତୁ, କାହିଁକିନା ଏହାଦ୍ୱାରା ମଧ୍ୟ ଅଶୁଭ ହୋଇଥାଏ। ନଖ ଯେଉଁମାନେ ନଖ ଦାନ୍ତରେ ଛିଡ଼ଉଛନ୍ତି ଏହାଦ୍ୱାରା ମଧ୍ୟ ଅଶୁଭ ହୋଇଥାଏ। ବସି ଗୋଡ଼ ହଲଉଛନ୍ତି ଯେଉଁମାନେ ଏହାଦ୍ୱାରା ଅଶୁଭ ହୋଇଥାଏ। ଉଚ୍ଚ ପାଟିରେ ଯେଉଁ ନାରୀ କଥା କହୁଛନ୍ତି ଏହା ମଧ୍ୟ ଅଶୁଭ ହୋଇଥାଏ। ନାରୀମାନେ କ୍ରୋଧବଶତଃ କେବେ ଭୂମିରେ ଦୁଲଦୁଲ ହେଇ ଚାଲନ୍ତୁ ନାହିଁ, ଏହା ଘରର ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ରହିଛନ୍ତି ସେମାନେ ଲକ୍ଷ୍ମୀ ଡରି ଯାଆନ୍ତି ବୋଲି କୁହନ୍ତି, ଏହା ଅଲକ୍ଷ୍ମୀ ପ୍ରବେଶ କରେ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ପୁରୁଷମାନେ ବାରମ୍ବାର ନାରୀ ଉପରୁ ହାତ ମଧ୍ୟ ଉଠାନ୍ତୁ ନାହିଁ, ନାରୀମାନଙ୍କୁ କନ୍ଦନ୍ତି, ଏହା ଅଶୁଭ ହୋଇଥାଏ। ଆଉ ସବୁବେଳେ ମନେ ରଖିଥାନ୍ତୁ ନିଜ ବାପା ମାଆଙ୍କୁ ଆପଣ ରୋଜଗାରର ପଇସା କିଛି ଦିଅନ୍ତୁ, ଏହାଦ୍ୱାରା ଲାଭ ହୋଇଥାଏ, ଶୁଭ ହୋଇଥାଏ, ଆପଣଙ୍କ ଧନ ମଧ୍ୟ ବଢ଼ିଥାଏ। ତାପରେ ସୋମବାର ପିଲାମାନଙ୍କର ପଢ଼ା ସାମଗ୍ରୀ ନିଶ୍ଚିନ୍ତ ଭାବରେ କିଣନ୍ତୁ, ଏହା ହେଉଛି ଶୁଭ ହୋଇଥାଏ। ସୋମବାର ଗୁରୁବାର ମଧ୍ୟ ଏହା ପଢ଼ା ପିଲାମାନଙ୍କର ସାମଗ୍ରୀ କିଣିଲେ ବହୁତ କିଛି ଲାଭ ହୋଇଥାଏ ଆଉ ପିଲାମାନଙ୍କର ଶୁଭ ହୋଇଥାଏ। ଖେଳ ସାମଗ୍ରୀ ପିଲାମାନଙ୍କ ପାଇଁ ମଙ୍ଗଳବାର କିଣିଲେ ଆପଣଙ୍କ ପିଲାମାନେ ବହୁତ ଖେଳରେ ଆଗକୁ ଯାଆନ୍ତି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତା ସହିତ ଆମେ ମଧ୍ୟ କହୁଛୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବା ସହିତ ଭିଡ଼ିଓକୁ କେଉଁଠି ଦେଖୁଛନ୍ତି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ସେୟାର କଲେ କି ନାହିଁ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ସେୟାର କଲେ ଅନ୍ୟମାନଙ୍କର ନିଶ୍ଚିନ୍ତ ଲାଭ ହେବ। ଶେଷ କଥା ଗୋଟିଏ କହିବୁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ବାପା ମାଆଙ୍କୁ ପ୍ରଣାମ କରନ୍ତୁ ଆଉ ସକାଳୁ ଉଠି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ସହିତ ନାମ ଜପ କରନ୍ତୁ ଆଉ ଗୁରୁମନ୍ତ୍ର ଧାରଣ କରନ୍ତୁ, ଗୁରୁ କରନ୍ତୁ, କାହିଁକିନା ଏହାଦ୍ୱାରା ଅତିଶୟ ଶୁଭ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ, ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।